ଚିନ୍ମୟୀ ନନ୍ଦ, ଫତେଗଡ଼ର ଏଇ ଗ୍ରାମର ବୋହୁ। ମନ୍ଦିର ହେଉଥିବାରୁ ବହୁତ ଖୁସି ଲାଗିଲା, ଦେଖିବାକୁ ଆସିଥିଲୁ। ଅଯୋଧ୍ୟା ତ ଆମେ ଯାଇପାରିବୁନି ନା, ଇଏ ଅଦ୍ୱିତୀୟ ପୁରା। ମାନେ ଅଯୋଧ୍ୟାରେ ଯେମିତି ହେଉଛି, ଆମ ଗାଁରେ ବି ସେମିତି ଏତେ ବଡ଼ ମନ୍ଦିର କେବେ ହେଇନଥିଲା ଆମ ଏଇ ଅଞ୍ଚଳରେ। ନୟାଗଡ଼ ଜିଲ୍ଲାରେ ଏଇଟା କହିବାକୁ ଗଲେ ସବୁଠୁ ବଡ଼ ମନ୍ଦିର ହେବ। ଆମେ ବହୁତ ଖୁସି ଏଥିପାଇଁ। ହଁ ନିଶ୍ଚୟ, ସେଦିନ ପ୍ରତିଷ୍ଠା ହେଲା ପରେ ଆମେ ଆସିବୁ ଦେଖିକି ଉପାସ। ଆଜ୍ଞା, ନାଁ ହେଉଛି ପ୍ରଭାସ କୁମାର ନନ୍ଦ, ମୁଁ ଏଇ ଫତେଗଡ଼ ଗ୍ରାମର। ଏଠାରେ ଆମର ଦୀର୍ଘ 4 ବର୍ଷ ହେଲାଣି, 4 ରୁ 4.5 ବର୍ଷ ହେବ। ଏଠାରେ ଯେତେବେଳେ ଶୁଭ ପଡ଼ିଥିଲା, ବାପା ଆସିକି ଆମର ଏଠି ଶୁଭ ପକେଇ ଯାଇଥିଲେ, ଆମ ବ୍ରାହ୍ମଣ ଘର ଆସିକି ଶୁଭ ପକେଇକି ଯାଇଥିଲେ। ଯାହା ହେଉ, ବାପାଙ୍କର ତ ଦେହାନ୍ତ ହୋଇଗଲା, ସେ ଦେଖିପାରିବେନି, କିନ୍ତୁ ବହୁତ ଭଲ ଲାଗୁଛି। ପଥର କାଟିକି ଏଠାରେ ମନ୍ଦିରଟି ତିଆ ହେଇଛି, ଶ୍ରୀରାମ ଲକ୍ଷ୍ମଣ ସୀତାଙ୍କର ହନୁମାନ ମନ୍ଦିର ଆଉ ଗଣେଶ ସମସ୍ତଙ୍କର ମନ୍ଦିର ଏଠି ତିଆରି ହେଉଛି। ପାର୍ଶ୍ୱ ଦେବାଦେବତୀ ସମସ୍ତଙ୍କର ଏଠି ଯେହେତୁ ତିଆରି ହେଉଛି, ମାନେ ଆମେ ବହୁତ ଆନନ୍ଦିତ। ଆଉ ବାହାପୁର ମହୋତ୍ସବ ହେଉଛି, ଆମେ ତ ଭୁବନେଶ୍ୱରରେ ରହୁଛୁ, ଫତେଗଡ଼ ଗ୍ରାମ ହେଲେ ବି ଭୁବନେଶ୍ୱରରେ ରହୁଛୁ। ଖୋଦ ଆମେ ତ 22 ତାରିଖ 21 ତାରିଖରୁ ଷ୍ଟାର୍ଟିଂ ହେବ, ଆମେ ତ ଆସିପାରିବୁନି। ଆଉ ସେଇଥି ଯୋଗୁଁ ଆସିଛୁ, ରାମଚନ୍ଦ୍ରକୁ ଟିକେ ଦେଖା କରିକି ମନ୍ଦିର ଦେଖିକି ଆସିବୁ। ଯାହା ହଉ, ଏତେ ପଥର ପଥର କଟା ହେଇକି ଯେମିତି ମନ୍ଦିର ତିଆରି ହେଇଛି, ବହୁତ ଦେଖିକି ଖୁସି ଲାଗୁଛି। ହଁ, ମାନେ ଏତେ ଆନନ୍ଦ ମାନେ କହିବାକୁ ନ ସରେ। ଗାଡ଼ି ଆସିଲା ବେଳକୁ ମାନେ ବହୁତ କଷ୍ଟ ହେଲା, ଆମେ ତ 3 ଜଣ ପୁଅ ମିସେସ୍ ଆସିଲୁ, ବହୁତ କଷ୍ଟ ବି ହେଲା ଆସିବା ପାଇଁ। ଯାହା ହଉ, ବହୁତ ଭଲ ହେଇଛି। ପାହାଡ଼ ଉପରେ ମନ୍ଦିର ଯିବା ଆସିବା ପାଇଁ ଆମର ତ ଭଲ ଅଛି, ରାସ୍ତା ତ ସବୁ ସୁବିଧା ଅଛି, କିନ୍ତୁ ସେଦିନ ଯେହେତୁ ଆମର ବହୁତ ଗହଳି ହେବ, ମୁଁ ଭାବୁଛି ଗାଡ଼ି ମଟର ଆସିପାରିବନି। କାହିଁକିନା ଯେଉଁଭଳିଆ ଇଏ ଜଣିକି ଆସିପାରିବେ, 2 ଜଣ ଆସିଲେ ଟିକିଏ ଆକ୍ସିଡେଣ୍ଟ ହେଇପାରେ, କାହିଁକିନା ଗଲାବେଳକୁ ଆହୁରି କଷ୍ଟ ହେବ, ଆସିଲା ବେଳକୁ ବି କଷ୍ଟ ହେଉଛି। ତେଣୁ ଏଇଟା ଟିକିଏ ମାନେ ଆମର ଆନୁଷ୍ଠାନିକ ତରଫରୁ ଟିକିଏ କଲେ ଭଲ ହୁଅନ୍ତା, କାହିଁକିନା ଗାଡ଼ି ସେକେଣ୍ଡ ରାସ୍ତାଟା ଯିବା ପାଇଁ ନାହିଁ, ସମସ୍ତେ ସିଙ୍ଗିଲ୍ ୱେ ଅବିକା ଅଛି, ଡବଲ୍ ୱେ ହେଇନି। ତେଣୁ ସିଙ୍ଗିଲ୍ ୱେରେ ହେବ, ଯେମିତି ଚାଲିବା କଥା ଚାଲିବ, କାମ ତ ଚାଲିଛି ମିଳୁ। ଅବିକା ବେଣୁ ବାବୁଙ୍କ ହାତରେ ମୁଁ କଥା ହେଉଥିଲି, ବେଣୁ ତ ହେଉଛି ମୋ ସାନ ଭାଇ, ଆଉ କଥା ହେଉଥିଲି, ଆଉ ଚାଲିବ। ବାପାଙ୍କ ହାତରେ ଚକ୍ରା ମାମୁଁ, ସିଏ ମୋର ହେବେ, ଚକ୍ରଧର ପ୍ରଧାନ ସେ ମାମୁଁ ହେବେ, ଏମିତି କଥା ହେଇକି ଆସୁଥିଲି। ଠାକୁର କାଲି ଆମର ବସିଯାଇଛନ୍ତି, ଆଉ ମେସିନ୍ ଦ୍ୱାରା ବି କାଲି ବସିଛନ୍ତି, ତ ଟେକିକି ବସି ହେବନି, ମେସିନ୍ ଦ୍ୱାରା କାଲି ବସିଛନ୍ତି। ଆଉ ପ୍ରତିଷ୍ଠା ହେବ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ଆସିବେ, ଆଉ ଆମର ଗଜପତି ମହାରାଜ ବି ଆସିବେ, ବିକେ ପାଣ୍ଡିଆନ ବି ଆସିବେ, ସମସ୍ତ ରାଜନେତାମାନେ ବି ଆସିବେ। କାଲି ପ୍ରସନ୍ନ ପ୍ରସାଣୀ ଆସିଥିଲେ, ସିଏ ବି କହିଛନ୍ତି ଆସିବେ, ସମସ୍ତେ ଆସିବେ। ଯାହା ହଉ, ଆମ ଫତେଗଡ଼ ଅଞ୍ଚଳ କ'ଣ, ଏଇ ଟୋଟାଲ୍ ନୟାଗଡ଼ ଡିଷ୍ଟ୍ରିକ୍ଟରେ ଇଏ ହେଉଛି ନମ୍ବର 1। ଆଉ ଏଠାରେ ଠିଆ ହେଲେ ବି ଆମେ ଟୋଟାଲ୍ ମାନେ ମହାନଦୀରୁ ଧରିକି ଭଟ୍ଟାରିକା ପର୍ଯ୍ୟନ୍ତ ଆମେ ସବୁ ଦେଖିପାରିବା ଏଠାରେ। ଯାହା ହଉ, ଧନ୍ୟବାଦ।